ଜଗତର ନାଥ, ପତିତମାନଙ୍କର ନାଥ, ଗରିବର ନାଥ, ଅନାଥର ନାଥ, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ କିଏ ବା ନ ଜାଣେ। ଜଗନ୍ନାଥଙ୍କର ହେଉଥିବା ରଥଯାତ୍ରା ବିଷୟରେ କାହାକୁ ବା ଅଜଣା ଅଛି। କିନ୍ତୁ ଭାଇମାନେ, ଆଜି ମୁଁ ମୋ ପ୍ରଭୁ ଜଗା ବିଷୟରେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ରଖିବି। ରଥଯାତ୍ରାରେ ଦୁଇ ଜଣଙ୍କ ପାଇଁ ରଥ ଅଟକିଥିଲା। ଜଣଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ସିଏ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ ସାଲବେଗ। ସିଏ ଜଣେ ମୁସଲିମ ଥିଲେ, ତାଙ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଆଉ ଜଣେ ହିନ୍ଦୁ, ଯାହା ପାଇଁ ରଥ ଅଟକିଥିଲା, ଯିଏ ରଥ ଉପରେ ଚଢ଼ି ଜଗନ୍ନାଥଙ୍କ କାନରେ କହିଥିଲେ, ଆରେ ଜଗା, ତୋ ରଥ ଏବେ ଗଡ଼ା। ସେଠୁ ରଥ ଗଡ଼ିଥିଲା। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, କମେଣ୍ଟ ବକ୍ସରେ ସେ ବଡ଼ ଭକ୍ତଙ୍କର ନାଁ ଲେଖିଦିଅନ୍ତୁ, ଆଉ ତଳେ ଲେଖିଦେବେ ଜୟ ଜଗନ୍ନାଥ।